ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଦେଖିବା ମାଟ୍ରିକ ବୋର୍ଡ଼ ପରି ଇତିହାସ ଭୂଗୋଳର ବୋର୍ଡ଼ ପରୀକ୍ଷାରେ ହୋଇଥିବା କୋଶ୍ଚିନ୍ର ଆନ୍ସର୍। 26 ନମ୍ବର କହିଲା, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, 1ରୁ 25 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ ପୂର୍ବ ଭିଡ଼ିଓ ଦେଇଦେଇଛି, ଆପଣ ଦେଖନ୍ତୁ। 26 ନମ୍ବର କହିଲା ଯେ ସମ୍ବଳ ବିନିଯୋଗର ଆବଶ୍ୟକ ସହଯୋଗ ଆଗାମୀ ବଂଶଧର ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା କ'ଣ କୁହାଯାଏ? 26 ନମ୍ବର ଆନ୍ସର୍ ହେଲା ଏ, ଧାରଣୀୟ ବିକାଶ। ତାର 27 ନମ୍ବର ଦେଖିବା। ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 33 ଭାଗ। 28 ନମ୍ବର କହିଲା, ଭାରତର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଅପସନ୍ ନମ୍ବର ବି, ମରୁସ୍ଥଳିକ ମୃତ୍ତିକା। 29 ନମ୍ବର କହିଲା, ଭାରତରେ ବାର୍ଷିକ ହାରାହାରି 250 ସେମିରୁ ଅଧିକ ବୃଷ୍ଟିପାତ ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ଅପସନ୍ ନମ୍ବର ଡି, ଚିରହରିତ ଅରଣ୍ୟ ଦେଖାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜୀବ ଜାତି ଦୃଶ୍ୟମାନ ନହେଲେ ତାହାକୁ କ'ଣ କୁହାଯାଏ? ବିଲୁପ୍ତ ଜାତି, ଅପସନ୍ ନମ୍ବର ଡି। 31 ନମ୍ବର କହିଲା, ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା କେଉଁ ରାଜ୍ୟ ଉପକୃତ ହୋଇଥିଲା? ରାଜସ୍ଥାନ, ଅପସନ୍ ନମ୍ବର ସି। 32 ନମ୍ବର କହିଲା, ନିମ୍ନୋକ୍ତ କେଉଁ ରାଜ୍ୟରେ ଝରଣା ଜଳକୁ ବାଉଁଶ ନଳା ସାହାଯ୍ୟରେ ସଂଗ୍ରହ କରାଯାଏ? Option number A, Meghalaya. 33 number କହିଲା, କେଉଁ ଲୁହାପଥର ବିଦ୍ୟୁତ ଶିଳ୍ପରେ ବ୍ୟବହୃତ ହୋଇଥାଏ? ଅପସନ୍ ନମ୍ବର ବି, ମାଙ୍ଗାନାଇଟ୍। ତାପରେ 34 ନମ୍ବର ପ୍ରଶ୍ନ କଲା, ରାଣୀଗଞ୍ଜ, ପଶ୍ଚିମବଙ୍ଗ, ସିଲଉଡ଼ କ'ଣ ହେବ? ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ। 35 ନମ୍ବର ପ୍ରଶ୍ନ କହିଲା ଯେ ପବନ ଶକ୍ତି ସୃଷ୍ଟି ହେବା ପାଇଁ ପବନର ବେଗ ଅତି କମରେ କେତେ ହେବା ଆବଶ୍ୟକ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଘଣ୍ଟା ପ୍ରତି 15 କିମି। 36 ନମ୍ବର କହିଲା ଯେ ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର ଓ କୀଟନାଶକ ଔଷଧ ବ୍ୟବହାର କରି ଅଧିକ ଅର୍ଥ ଉତ୍ପାଦନ କରିବା କେଉଁ ପ୍ରକାର କୃଷିର ଉଦ୍ଦେଶ୍ୟ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବାଣିଜ୍ୟିକ। 37 ନମ୍ବର କହିଲା ଯେ ଭାରତୀୟ ଉଦ୍ୟୋଗ ପୁଞ୍ଜ ସ୍କିମ୍ ମାଧ୍ୟମରେ କେଉଁ ଶିଳ୍ପ ବିକାଶ କରାଯାଇଛି? ଅପସନ୍ ନମ୍ବର ସି, ବୃହତ ଶିଳ୍ପ। 38 ନମ୍ବର କହିଲା, ନିମ୍ନୋକ୍ତ କେଉଁଟି କୃଷିଭିତ୍ତିକ ଶିଳ୍ପର ଏକ ଲକ୍ଷଣ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କୃଷି ଉତ୍ପାଦନ ଉପରେ ନିର୍ଭରଶୀଳ। ନେକ୍ସଟ ପ୍ରଶ୍ନ 39 ନମ୍ବର କହିଲା ଯେ 1 ଟନ୍ ଆଲୁମିନିୟମ ଉତ୍ପାଦନ କରିବା ପାଇଁ ଅତ୍ୟଧିକ ପକ୍ଷେ କେତେ ବକ୍ସାଇଟ୍ ଆବଶ୍ୟକ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, 6 ଟନ୍। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। 40 ନମ୍ବର କହିଲା ଯେ ଉତ୍ତର ଦକ୍ଷିଣ ଅଳିନ୍ଦ କେଉଁ ଦୁଇଟି ସହରକୁ ସଂଯୋଗ କରୁଛି? ଆଉ ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ କରିଦିଅନ୍ତୁ। 41 ନମ୍ବର କହିଲା ଯେ କେଉଁଟି ଦେଶର ସର୍ବପ୍ରଥମ ସମ୍ବାଦପତ୍ର? ଅପସନ୍ ନମ୍ବର ସି, ମୁମ୍ବାଇ ସମାଚାର। 42 ନମ୍ବର କହିଲା ଯେ ବିଜୁଳି ଓ ଘଡ଼ଘଡ଼ି କେଉଁ ମେଘ ସହ ସମ୍ପର୍କିତ ହୋଇଥାଏ? ଅପସନ୍ ନମ୍ବର ବି, କୃଷ୍ଣପୁଞ୍ଜ ମେଘ। 43 ନମ୍ବର କହିଲା ଯେ 2019 ମସିହାରେ ଫନି ବାତ୍ୟା କେଉଁ ଜିଲ୍ଲାକୁ ବିଶେଷ ଭାବେ ପ୍ରଭାବିତ କରିଥିଲା? ଅପସନ୍ ନମ୍ବର ଡି, ପୁରୀ ଜିଲ୍ଲା। ନେକ୍ସଟ ପ୍ରଶ୍ନ 44 ନମ୍ବର କହିଲା ଯେ, 44 ନମ୍ବର କହିଲା ଯେ କେଉଁ ମସିହାରେ ଭାରତର ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ଲାଭ କରିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1996। 45 ନମ୍ବର ପ୍ରଶ୍ନ କହିଲା ଯେ ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହେଲେ କେଉଁ ପ୍ରକାର ମୁଦ୍ରାସ୍ଫୀତି ଦେଖାଯାଏ? ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଚାହିଦା ଆକର୍ଷଣ। 46 ନମ୍ବର କହିଲା ଯେ କେଉଁଟି ଖାଉଟି ଶୋଷଣର ଏକ ମୁଖ୍ୟ କାରଣ ନୁହେଁ? ଅପସନ୍ ନମ୍ବର ଡି, ପ୍ରଚୁର ଯୋଗାଣ। 47, ନିମ୍ନୋକ୍ତ କେଉଁଟି ଦାରିଦ୍ର୍ୟର ଏକ କାରଣ ନୁହେଁ? ଅପସନ୍ ନମ୍ବର ଏ କହିଲା ଯେ କ'ଣ ନା ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନ ସମାନତା। 48 ନମ୍ବର କହିଲା, ପୁଞ୍ଜିର ଅଭାବ ଜନିତ ସୃଷ୍ଟି ବେକାରୀକୁ କ'ଣ ବୋଲି କୁହାଯାଏ? 48 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସଂସ୍ଥାନୀୟ ବେକାରୀ। ନେକ୍ସଟ ପ୍ରଶ୍ନ 49 ନମ୍ବର କହିଲା ଯେ କେଉଁଟି ଉତ୍ପାଦନର ଏକ ପ୍ରମୁଖ ନିୟାମକ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉଦ୍ୟମିତା। 50 ନମ୍ବର କହିଲା ଯେ ଶୁଭାରମ୍ଭ ପ୍ରକଳ୍ପ ଗୁଡ଼ିକ କେଉଁ ପାଇଁ ପ୍ରଥମେ କେଉଁ ବର୍ଷର ଲାଭ ଉପରେ ଟିକସ ଛାଡ଼ ବ୍ୟବସ୍ଥା କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 2 ବର୍ଷ।